ରୋଷେଇ ରୋଷେଇ ମତେ ଆସେନି। ରୋଷେଇ କରିକି ଦେଲେ ମୁଁ ଖାଇପାରିବି। ଆଜ୍ଞା ଓଢ଼ଣା ଦଉଛି। ଏକ୍ଚୁଆଲି ଶାଢୀ ପିନ୍ଧିବା ଅଭ୍ୟାସ ନାହିଁ ତ। ଏଇଟା ନା ଏକ୍ଚୁଆଲି ଶାଢୀ କେବେ ପିନ୍ଧିନି, ସେଇଥିପାଇଁ ଠିକ ସେ ପିନ୍ କରିପାରିନି। ହ୍ୟାଲୋ, ହଁ ମମ୍ମି, ଏମାନେ କଣ କହୁଛନ୍ତି ଯେ 4 ଦିନ ପରେ ଗାଧେଇବନି ବୋଲି? ଓ ପ୍ଲିଜ, ମୁଁ ମରିଯିବି ମମ୍ମି, ମୁଁ ଜମା ରହିପାରିବିନି। ତୁ ଫୋନ କରି କହ କଣ ମୋ ଝିଅ ନ ଗାଧେଇଲେ ରହିପାରିବିନି ବୋଲି। କରିବାକୁ ପଡିବ ପ୍ଲିଜ। ପ୍ରୋବ୍ଲେମ କଣ ମମ୍ମି? ତୁ ତ ଭଲ ଜାଣିଛୁ ମୁଁ ବିନା ଚପଲ ଚାଲିପାରେନି। କହୁଛନ୍ତି ଆମ ଘରେ ଏଠି ବୋଉ ମାନେ ଚପଲ ମାରିକି ଚାଲିପାରିବେନି ବୋଲି। ମୁଁ କମ୍ପ୍ଲେନ କରୁନି ମମ୍ମି। ସେଦିନ ମୁଁ ହସିଥିଲି, ବୁଢୀ ଜଣେ ଦୌଡ଼ି ଆସିଲେ କହିଲେ ତୁ କଣ ନୂଆ ବୋଉଟା ଏତେ ଜୋର ହସୁଛୁ କିଲୋ? ମୁଁ ହସି ପାରିବିନି, କଥା କହିପାରିବିନି, କହିପାରିବିନି, ମୁଁ ଖାଇପାରିବିନି, ବାଥରୁମ ଯାଇପାରିବିନି, ଗାଧେଇ ପାରିବିନି, ମୁଁ କିଛି ମାଗି ପାରିବିନି, ମୁଁ କିଛି କରିପାରିବିନି। ଶୋଇବି ସକାଳ 4ଟାରୁ ଉଠିକି ବସେଇ ଦଉଛନ୍ତି ଏଠି ଠାକୁରାଣୀ କରିକି। ମୋର ତ ଦେଖୁଛୁ ଗିଣ୍ଡି ଲଗେଇବାର ଅଭ୍ୟାସ ନାହିଁ। ଏଡେ ଏଡେ ଟୋପା ଲଗାଉଛନ୍ତି ମୋର ଘା ହେଇଯିବ ଦିନ ପରେ। ହେୟାର ୱାଶ କରିବାକୁ ଦଉନାହାନ୍ତି ଜାଣିଛ ତ। କେବେ ଷ୍ଟ୍ରେଟନିଂ କରିଛି ସବୁ ଚୁଟି ଝଡ଼ିଯିବ, କେହି କିଛି ଶୁଣୁନାହାନ୍ତି ମୋ କଥା। ପ୍ଲିଜ ମମ୍ମି ଆଉ ଶୋଇବା କଥା କହନି। ଗୋଟେ ରୁମ ରେ 35 ଜଣ ତ ଭାବି ପାରୁଛୁ ତ କି ଘୁଙ୍ଗୁଡି ଓ ଗଡ। ମତେ